ଯାଜପୁର ଜିଲ୍ଲାର ପ୍ରବେଶ ପଥ କୁହାଯାଉଥିବା ବଡ଼ଚଣା ନିର୍ବାଚନ ମଣ୍ଡଳୀ ଉଭୟ ଜିଲ୍ଲା ଏବଂ ରାଜ୍ୟ ରାଜନୀତିରେ ବେଶ୍ ସମ୍ବେଦନଶୀଳ। ବର୍ତ୍ତମାନର ବିଧାୟକ ଅମର ପ୍ରସାଦ ଶତପଥୀ ଏଠାରୁ ପାଞ୍ଚ ଥର ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। ଜନତା ଦଳ, ଏନ୍ସିପି ଏବଂ ବିଜୁ ଜନତା ଦଳର ଟିକେଟ୍ରେ ଲଢ଼ି ପାଞ୍ଚ ଥର ଏହି ଆସନ ଅକ୍ତିଆର କରିଛନ୍ତି ଅମର ପ୍ରସାଦ ଶତପଥୀ। ଏବେ ଦେଖିବା 2014 ନିର୍ବାଚନରେ କ'ଣ ଥିଲା ଫଳାଫଳ। 2014 ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ବିଜେଡି, କଂଗ୍ରେସ ଓ ସ୍ୱାଧୀନ ପ୍ରାର୍ଥୀଙ୍କ ମଧ୍ୟରେ ହୋଇଥିଲା ତ୍ରିମୁଖୀ ଲଢ଼େଇ। ବିଜେଡି ଟିକେଟ୍ରେ ଲଢ଼ି ବିଜୟର ଟିକା ପିନ୍ଧିଥିଲେ ଅମର ଶତପଥୀ। ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ ପ୍ରାର୍ଥୀ ଜନ୍ମେଜୟ ଲେଙ୍କାଙ୍କୁ 16,939 ଖଣ୍ଡ ଭୋଟ୍ରେ ପରାସ୍ତ କରିଥିଲେ ଅମର ଶତପଥୀ। ଅମରଙ୍କୁ 53,322 ଖଣ୍ଡ ଭୋଟ୍ ମିଳିଥିବା ବେଳେ ଜନ୍ମେଞ୍ଜୟଙ୍କୁ ମିଳିଥିଲା 36,383 ଖଣ୍ଡ ଭୋଟ୍। ତୃତୀୟ ସ୍ଥାନରେ ଥିବା ସ୍ୱାଧୀନ ପ୍ରାର୍ଥୀ ଅମର କୁମାର ନାୟକଙ୍କୁ 26,260 ଖଣ୍ଡ ଭୋଟ୍ ମିଳିଥିଲା। ବିଜେଡି ସପକ୍ଷରେ 42.07% ଭୋଟ୍ ପଡ଼ିଥିବା ବେଳେ କଂଗ୍ରେସ ସପକ୍ଷରେ ଆସିଥିଲା 28.7% ଭୋଟ୍। ସ୍ୱାଧୀନ ପ୍ରାର୍ଥୀଙ୍କୁ ମିଳିଥିଲା 20.72% ଭୋଟ୍। କଂଗ୍ରେସଠାରୁ ବିଜେଡିକୁ 13.37% ଅଧିକ ଭୋଟ୍ ମିଳିଥିଲା। ଏବେ ଦେଖିବା କ'ଣ ଥିଲା 2009 ଫଳାଫଳ। 2009 ନିର୍ବାଚନରେ ମଧ୍ୟ ଏଠାରେ ଲଢ଼େଇର ସମାନ ଚିତ୍ର ଦେଖିବାକୁ ମିଳିଥିଲା। ଏନ୍ସିପି, କଂଗ୍ରେସ ଏବଂ ସ୍ୱାଧୀନ ପ୍ରାର୍ଥୀଙ୍କ ମଧ୍ୟରେ ତ୍ରିମୁଖୀ ଲଢ଼େଇ ହୋଇଥିଲା। ଏଥର ମଧ୍ୟ ବାଜି ମାରିଥିଲେ ଅମର ଶତପଥୀ। ସେ ଏନ୍ସିପି ଟିକେଟ୍ରେ ଲଢ଼ି ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ ପ୍ରାର୍ଥୀ ସୀତାକାନ୍ତ ମହାପାତ୍ରଙ୍କୁ 10,649 ଖଣ୍ଡ ଭୋଟ୍ରେ ପରାସ୍ତ କରିଥିଲେ। ଅମର ପ୍ରସାଦଙ୍କୁ 43,473 ଖଣ୍ଡ ଭୋଟ୍ ମିଳିଥିବା ବେଳେ ସୀତାକାନ୍ତ ମହାପାତ୍ରଙ୍କୁ ମିଳିଥିଲା 32,824 ଖଣ୍ଡ ଭୋଟ୍। ତୃତୀୟ ସ୍ଥାନରେ ଥିବା ସ୍ୱାଧୀନ ପ୍ରାର୍ଥୀ ଜନ୍ମେଜୟ ଲେଙ୍କା ପାଇଥିଲେ 25,409 ଖଣ୍ଡ ଭୋଟ୍। ଏନ୍ସିପିକୁ 40.38% ଭୋଟ୍ ମିଳିଥିବା ବେଳେ କଂଗ୍ରେସକୁ ମିଳିଥିଲା 30.49% ଭୋଟ୍। ସ୍ୱାଧୀନ ପ୍ରାର୍ଥୀ ପାଇଥିଲେ 23.60% ଭୋଟ୍। ବିଜୟ ଦଳକୁ ମିଳିଥିଲା 9.89% ଅଧିକ ଭୋଟ୍। ରାଜନୈତିକ ପରିପକ୍ୱତା ଓ ଅଭିଜ୍ଞତା ଦୃଷ୍ଟିରୁ ଅମର ପ୍ରସାଦ ଶତପଥୀ ଆଗରେ ଅଛନ୍ତି। ତେବେ ଗତ ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ି ଭଲ ପ୍ରଦର୍ଶନ କରିଥିବା ଅମର ନାୟକ ଏଥର ବିଜେପିରେ। ଅନ୍ୟପଟେ ପୂର୍ବରୁ ବିଜେପିର ପ୍ରାର୍ଥୀ ଭାବେ ଲଢ଼ିଥିବା ସିମନ୍ତିନୀ ଜେନା ମଧ୍ୟ ସମାନ୍ତରଳ ଭାବରେ ଅମରଙ୍କ ସହ ଦଳରୁ ଟିକେଟ୍ ପାଇବା ପାଇଁ ଦୃଢ଼ ଦାବିଦାର ଭାବେ ଉଭା ହୋଇଛନ୍ତି। କେବଳ ସେତିକି ନୁହେଁ, ତା ସହିତ ଆହୁରି ଆଶାୟୀ ମଧ୍ୟ ବିଜେପିରେ ବଢ଼ୁଛନ୍ତି। ତେବେ କଂଗ୍ରେସର ସ୍ଥିତି ଏବେ ବି ଅସ୍ପଷ୍ଟ। ପୁରୁଣାଙ୍କ ସହିତ ନୂଆ ପ୍ରାର୍ଥୀଙ୍କ ତଲାସରେ କଂଗ୍ରେସ। ଧର୍ମଶାଳାରୁ ଅବିନେଶ୍ୱର ଶତପଥୀଙ୍କ ସହ ବ୍ୟୁରୋ ରିପୋର୍ଟ, କଳିଙ୍ଗ ଟିଭି। ତେବେ ବଡ଼ଚଣାରୁ ଜିତିଥିବା ଲୋକ ପ୍ରତିନିଧି କ'ଣ କୁହନ୍ତି, ନିଜ ନିର୍ବାଚନ ମଣ୍ଡଳୀରେ ହୋଇଥିବା କାର୍ଯ୍ୟକୁ ନେଇ କେତେ ପୂରଣ କରିଛନ୍ତି ସେ ଦେଇଥିବା ନିର୍ବାଚନ ପ୍ରତିଶ୍ରୁତି, ଆଉ ବିରୋଧୀ କିଭଳି ତଉଲିଛନ୍ତି ବିଧାୟକଙ୍କ କାର୍ଯ୍ୟକୁ, ଆସନ୍ତୁ ଶୁଣିବା ନେତାଙ୍କ ମୁହଁରୁ। ଅନେକ କାର୍ଯ୍ୟକ୍ରମ ହୋଇଛି, ଏକାଧିକ କାର୍ଯ୍ୟକ୍ରମ, କମ୍ୟୁନିକେସନ୍ ପାଇଁ ଯେଉଁ ଯାତାୟାତର ସୁବିଧା ଆରମ୍ଭ କରି ଶିକ୍ଷା ଏବଂ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଆମେ କୋଭଳି ଭାବରେ ହୋଇପାରିବ ଅଧିକ ଉନ୍ନତ ସ୍ୱାସ୍ଥ୍ୟ ସେବା ଯୋଗାଇବାକୁ ଚେଷ୍ଟା କରିଛୁ। ବଡ଼ଚଣାରେ ଆମର ଯେଉଁ ଅଛି CSC, ସେଠି ଗୋଟେ MCH ବିଲ୍ଡିଂ କରିବା ଲାଗି ତା'ର ସାଙ୍କ୍ସନ୍ ଆସିଛି, ଏବଂ ତା'ର ବେଡ୍ ସଂଖ୍ୟା ବୃଦ୍ଧି କରିବା, ଅଧିକ ଡାକ୍ତର ନିଯୁକ୍ତ କରିବା, ଇଏ ସେଥିରେ ଅଛି, ବ୍ୟବସ୍ଥା ଅଛି। ଗୋପାଳପୁର ଯେଉଁଟା ଏରିଆ ହସ୍ପିଟାଲ ଥିଲା, ପରେ PSC ନିଉ ହୋଇଥିଲା, ସେ ମଧ୍ୟ PSC CSC ହେବା ପାଇଁ ଆମେ ସେ ସଂକ୍ରାନ୍ତ ପ୍ରସ୍ତାବ ରହିଛି, ସେଥିରେ ମଧ୍ୟ ଆର୍ଥିକ ଅନୁଦାନ ଦିଆଯାଇଛି। ଆଉ ଯେଉଁଗୁଡ଼ିକ ପେରିଫେରିରେ ଯେଉଁଗୁଡ଼ିକ ଅଛି ତା'ର ମଧ୍ୟ ଅନେକ ଛତିଆରେ PSC ନିଉ ଆରମ୍ଭ କରି କାର୍ଯ୍ୟକ୍ରମ ହୋଇଛି। ଉତ୍କଳ ବିଶ୍ୱବିଦ୍ୟାଳୟ ଦ୍ୱିତୀୟ କ୍ୟାମ୍ପସ୍ ସିଆ ଗାଁରେ ଚଣ୍ଡିଗୋଲ ପାଖରେ ହେଉଛି, ଚଣ୍ଡିଗୋଲ କଲେଜ ଅଟୋନମସ୍ ହୋଇଛି, ଛତିଆ BS କଲେଜ, ସାହସପୁର କଲେଜ, ଆର ମଧ୍ୟ ଅନେକ ଡେଭଲପମେଣ୍ଟ କାମ ହୋଇଛି। ଅନେକ ଯେଉଁଠି ଗମନାଗମନ ଅସୁବିଧା ଥିଲା ଏଠି ବ୍ରିଜ୍ ମଧ୍ୟ ହୋଇଛି, ଏବେ 2-3 ସେତୁ ମଧ୍ୟ ନିର୍ମାଣାଧୀନ ଅଛି। ଏଭଳି ଭାବରେ ଦେଖିଲେ ଓଭରଅଲ୍ ବିକାଶ କରିବା ପାଇଁ ଆମେ ଆମ ଅଞ୍ଚଳର ବିକାଶକୁ ସର୍ବାଧିକ ଗୁରୁତ୍ୱ ଦେଇଛୁ, ଏବଂ ଯେଉଁ ଗୁରୁତ୍ୱ ଲୋକଙ୍କ ଦ୍ୱାରା ଗତ ପଞ୍ଚାୟତ ନିର୍ବାଚନରେ ପ୍ରତିବାଦ ହୋଇଛି, ଯେଉଁଥିରେ ଆମେ 30,000 ଅଧିକ ଆମର ମାର୍ଜିନ୍ ହୋଇଛି। ବିକାଶ ଉଦ୍ୟମର ଆୟୋଜନ ନବୀନ ପଟ୍ଟନାୟକ ନେତୃତ୍ୱ ଏବଂ ବିକାଶ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ରହିବ ମୁଖ୍ୟ ଆମର ଇସ୍ୟୁ। ଗଲା ନିର୍ବାଚନ ଓ ଆଜିର ନିର୍ବାଚନ ବୋଧେ ମୁଁ ଭାବୁଛି ଆକାଶ ପାତାଳ ଫରକ ହେବ। ଗଲା ନିର୍ବାଚନରେ ବିଧାୟକଙ୍କର ବିରୁଦ୍ଧରେ ଥିବା ବ୍ୟକ୍ତିବିଶେଷ ବା
କିଛି ଗୋଷ୍ଠୀଙ୍କୁ ଏକାଠି କରି ନିର୍ବାଚନକୁ ସ୍ୱାଧୀନ ଭାବରେ ଯାଇଥିଲୁ ଏବଂ ଭାରତୀୟ ଜନତା ପାର୍ଟିକୁ ନେଇ ପୁରା 637 ପଞ୍ଚାୟତ ୱାର୍ଡରେ ବା 206 ବିଧାନସଭା ବୁଥରେ ଆମେ ଠିକଣା ଢଙ୍ଗରେ ପହଞ୍ଚିଛୁ ଏବଂ ଆଜି ଲୋକଙ୍କ ପାଖରେ ଭାରତୀୟ ଜନତା ପାର୍ଟି ଏକ ସଶକ୍ତ ବିକଳ୍ପ ଭାବରେ ବଡ଼ଚଣାବାସୀଙ୍କର ଭରସାର ପାତ୍ର ହୋଇଛି। ଚାଷୀଙ୍କ ପାଇଁ ସମସ୍ୟା ଏବଂ ଯୁବକମାନଙ୍କ ପାଇଁ ନିଯୁକ୍ତି, ଇଏ ହେଉଛି ମୁଖ୍ୟ ଇସ୍ୟୁ ରହିବ ଏଥର ନିର୍ବାଚନରେ ବଡ଼ଚଣାବାସୀଙ୍କ ପାଖରେ ଭାରତୀୟ ଜନତା ପାର୍ଟିର। ଉପସ୍ଥିତ ସରକାର ବା ଉପସ୍ଥିତ ପ୍ରାର୍ଥୀ ଯିଏ ବିଧାୟକ ଅଛନ୍ତି ପାଞ୍ଚ ପାଞ୍ଚ ଥର, ପବ୍ଲିକ ତାଙ୍କ ପ୍ରତି ଆସ୍ଥା ତୁଟେଇ ସାରିଛନ୍ତି ଏଇଥିପାଇଁ, କାରଣ ତାଙ୍କର ତଳଠୁ ଉପର ମୁଣ୍ଡଠୁ ତଳ ପର୍ଯ୍ୟନ୍ତ ଦୁର୍ନୀତିରେ ଭରିଛି। ଏଠି 70 ବର୍ଷର ବୁଢ଼ା ବାର୍ଦ୍ଧକ୍ୟ ଭତ୍ତା ପାଉନି, କିନ୍ତୁ ଭେଣ୍ଡିଆ ଟୋକା ବାର୍ଦ୍ଧକ୍ୟତା ପାଉଛି, ଯେଉଁଠି ଆପଣମାନେ ଗଣମାଧ୍ୟମ ସେ କଥାକୁ ବାରମ୍ବାର ଦେଖେଇ ଚାଲିଛନ୍ତି। ରାସ୍ତାଠୁ ଆରମ୍ଭ କରି ଚାଳଠୁ ଆରମ୍ଭ କରି ପ୍ରତି କଥାରେ କେଉଁଠି ନାହିଁ ଯେଉଁଠି ପିସି କାରବାର ହେଉନି, ତେଣୁ ଲୋକ ମାଇଣ୍ଡ ମେକଅପ୍ କରିଛନ୍ତି ଯେ ନିଶ୍ଚିତ ଭାବରେ ପରିବର୍ତ୍ତନ କରିବେ। ଭୋଟର କ'ଣ ଚାହୁଁଛନ୍ତି, ପରିବର୍ତ୍ତନ ନା ଏ ବିକାଶରେ ସନ୍ତୁଷ୍ଟ, ଶୁଣି ନେବା ଭୋଟରଙ୍କ ମୁହଁରୁ। ପର୍ଯ୍ୟାପ୍ତ ପରିମାଣରେ ଆମ ବର୍ତ୍ତମାନ ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟ କରାଯାଉଛି, ଏମଏଲଙ୍କ ତତ୍ତ୍ୱାବଧାନରେ ବହୁତ କିଛି ଉନ୍ନତି କାମ ବି ଏ 2-3 ବର୍ଷ ଭିତରେ ହେଇଛି, ବହୁତ ଅଫିସ୍ ବି ଚଣ୍ଡିଗଡ଼ ମାର୍କେଟରେ କରାଯାଇଛି, ଏବେ ବି ରିସେଣ୍ଟ ଆମର ଗୋଟେ ଟର୍ମିକାଲ ସେଣ୍ଟର ହେବ ବର୍ଚଣାରେ। ଆମର ଆଗରୁ ଆମ ଲୋକମାନେ ବହୁତ ଲୋକ ଯାଉଥିଲେ ଯାଜପୁର କିମ୍ବା କଟକ ଶବ ବ୍ୟବଚ୍ଛେଦ ପାଇଁ, ସେଇଟା ବି ଏମଏଲଙ୍କ ଦ୍ୱାରା ହେଇପାରିଛି। ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ବି ବହୁତ ଉନ୍ନତି କାର୍ଯ୍ୟ ଏମଏଲଙ୍କ ଜରିଆରେ ହେଉଛି। ଏଠି ତ ଦେଖିବାକୁ ଗଲେ ବଡ଼ଚଣାରେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀଙ୍କ ସମକକ୍ଷ ହେବା ପାଇଁ ବି କୌଣସି ନେତା ଏପର୍ଯ୍ୟନ୍ତ ବାହାରି ନାହାନ୍ତି। କୌଣସି ଦଳର ଅବସ୍ଥା କ୍ଲିୟର ନୁହେଁ, ସବୁ ଦଳ ଭିତରେ ଅନ୍ତର୍ଦ୍ୱନ୍ଦ ଅଛି, ଆପଣମାନେ ଦେଖୁଛନ୍ତି। ମୁଖ୍ୟ ଦଳ ଯିଏ ଶାସକ ଦଳରେ ଅଛନ୍ତି ବିଜେଡ଼ି, ତାଙ୍କ ଭିତରେ ଗୋଷ୍ଠୀ କରୁଥିବା ଗୋଟେ ଗ୍ରୁପ୍ ହେଇ ଚଣ୍ଡିଖୋଲରେ ମିଟିଂ କରୁଥିଲେ, ସିଏ କହନ୍ତି ସିଏ କ୍ୟାଣ୍ଡିଡେଟ୍ ହେବ, ଏ କ୍ୟାଣ୍ଡିଡେଟ୍ କ୍ୟାଣ୍ଡିଡେଟ୍ କିଏ ତାଙ୍କୁ ଦିଅ ନା କ୍ୟାଣ୍ଡିଡେଟ୍, ତାଙ୍କ ଭିତରେ ଦ୍ୱନ୍ଦ୍ୱ। ଦ୍ୱିତୀୟ କଥା ହେଉଛି ବିଜେପି, ନେକ୍ସଟ ତାଙ୍କ ଅଞ୍ଚଳ ବିଜେପି, ବିଜେପିରେ ମଧ୍ୟ ତାଙ୍କ ଅନ୍ତର୍ଦ୍ୱନ୍ଦ୍ୱ ସାଙ୍ଘାତିକ ଭାବରେ ଦୁଇଟା ଗ୍ରୁପ୍ ହେଇକି ତା ମିଟିଂ ଅଲଗା ଅଲଗା କରୁଛନ୍ତି। କଂଗ୍ରେସ ମଝିରେ ଯେଉଁ କଂଗ୍ରେସ ଏକାଠି ହେଇଥିଲା, ଏବେ ମଧ୍ୟ ଯାହା ଜଣାପଡ଼ୁଛି ତଳ ଅଞ୍ଚଳରେ କଂଗ୍ରେସ ମଧ୍ୟ ଗ୍ରୁପ୍ଟା ପଦାକୁ ଆସିଯାଉଛି। ବାମପନ୍ଥୀମାନେ ଅଛନ୍ତି, ସେମାନେ କାହିଁକି ନିଷ୍ପତ୍ତି ନେଇନାହାନ୍ତି, କିନ୍ତୁ ବାମପନ୍ଥୀମାନେ ମୁଖ୍ୟ କଥା ହେଉଛି ବିଜେପି ଘରେଇବା, କ'ଣ କରିବେ ପାର୍ଟି ନିଷ୍ପତ୍ତି କଲେ କରିବେ। ଚଣ୍ଡିଖୋଲ ଛକ ବିକାଶ କଥା କହିବାକୁ ଗଲେ ଆମର ପୂର୍ବତନ ମନ୍ତ୍ରୀ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ସୀତାକାନ୍ତ ମହାପାତ୍ର ଏଠି ମାର୍କେଟ କମ୍ପ୍ଲେକ୍ସ କରିଛନ୍ତି, ଏଠି ନିଆଲିବା କେନ୍ଦ୍ର କରିଛନ୍ତି, ଏଠି RTO ଅଫିସ କରିଛନ୍ତି, 200 ବଖରା ଘର ସେ ଏଠି ନିର୍ମାଣ କରିଛନ୍ତି। କିନ୍ତୁ ବର୍ତ୍ତମାନର ବିଧାୟକ ଏଠି ଗରିବ ଲୋକ ଏକରେ 40-50 ଲୋକ ବେପାର କରୁଥିଲେ, ସେକରେ 40-50 ଲୋକ ବେପାର କରୁଥିଲେ, ଆଜି ତାଙ୍କ ପରିବାର ଲୋକ ହାଉ ତାହାସରେ ଗତି କରୁଛନ୍ତି ଏବଂ ଘର କରିଥିଲେ, ଚୁନ ନିପିଥିଲେ, ବଲ୍ ଲଗେଇଥିଲେ, ତାକୁ ବୁଲ୍ଡୋଜର ଆଣି ଭାଙ୍ଗିକି ଚୁରମାର କରିଦେଲେ। ଏଇ ହେଉଛି ଚଣ୍ଡିଗଡ଼ ଚକର ବିକାଶ। ଲୋକ ଜନତା ଚାହୁଁଛନ୍ତି ଗୋଟେ ନବୀନତ୍ୱ ଚାହୁଁଛନ୍ତି, ନୂତନତ୍ୱ ଚାହୁଁଛନ୍ତି। ଆମେ ନରୋତ୍ତମ ଦାସ କହେ, ସେବକ କେହି ଜଣେ ତ ନାହିଁ, ନେତାଏ ପଲ ପଲ, ଜନତାଙ୍କର ସେବା କରିବା, ଦେଶର ଜାତିର ସମାଜର କିଛି ଉନ୍ନତିମୂଳକ କାର୍ଯ୍ୟକ୍ରମ କରିବା, ଇଏ ସ୍ଲୋଗାନ ପ୍ରତ୍ୟେକ ସଚ୍ଚୋଟ ଆଉ ନୀତିବାନ ନେତାମାନଙ୍କର ହଉ। ମୋର ମତାମତ ଏଇଆ ଯେ ଜନତା ଚାହୁଁଛନ୍ତି ମୋର ଅନୁଭବରେ, ସେ ନୂତନ ଯିଏ ବିକାଶ କରିବ, ସେ ବିକଶିତ ନେତା ଆମର ଦରକାର, ଯିଏ ପ୍ରକୃତ ସେବକର ପରିଚୟ ଦେଇପାରିବ, ସେଇ ନେତା ହିଁ ଜନତା ସମସ୍ତେ ଚାହୁଁଛନ୍ତି, ମୁଁ ମଧ୍ୟ ଚାହୁଁଛନ୍ତି। ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ଯେଉଁ ଚଣ୍ଡିଖୋଲ ବିକାଶ ହେଇଛି, ଆପଣମାନେ ଜାଣିଛନ୍ତି ଅଡିଟ୍ ଅଫିସ 3 ଜିଲ୍ଲାର ଏଠି ଚଣ୍ଡିଖୋଲ ହେଇଛି, କୋର୍ଟ ହେଇଛି, କଲ୍ୟାଣ ମଣ୍ଡପ ହେଇଛି, ଏଠି RD ଅଫିସର ସୁପରିଟେଣ୍ଡେଣ୍ଟ ଅଫିସ ହେଇଛି, RD ଅଫିସ ହେଇଛି, ଯେଉଁ ବିକାଶମୂଳକ କାର୍ଯ୍ୟ ଚଣ୍ଡିଖୋଲରେ ଅବ୍ୟାହତ ରହିଛି। ଆଜି 5 ବର୍ଷରୁ ଉର୍ଦ୍ଧ୍ୱ ହେବ ଲାଇଟ୍ ଚଣ୍ଡିଖୋଲରେ ଜଳୁନଥିଲା, ତାହା ଆଜି ଚଣ୍ଡିଖୋଲରେ ଆଲୋକିତ ବ୍ୟବସ୍ଥା ହେଇଛି। ଆଉ ଯେଉଁ ଚଣ୍ଡିଖୋଲ ଏକ ବିକାଶର ମୁଖ ହେଇଛି, ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ରହିଛି। 19 ପୁନର୍ବାର ନବୀନ ପଟ୍ଟନାୟକଙ୍କ ସରକାର, ଅମର ସତ୍ୟ ପୁନର୍ବାର ବିଧାୟକ ହେବେ, ତାଙ୍କ ସମକକ୍ଷ ହେବା ଭଳିଆ ଦଳ ବଡ଼ଚଣାରେ ବର୍ତ୍ତମାନ ସୃଷ୍ଟି ହେଇନାହାନ୍ତି।